ସାଙ୍ଗମାନେ, ଆସନ୍ତୁ ବନେଇବା ସ୍ୱାମୀଙ୍କ ଷ୍ଟାଇଲରେ ପୋଟଳ ରସା। ପ୍ରଥମେ ପୋଟଳକୁ ଖଣ୍ଡ ଖଣ୍ଡ କରିକି କାଟିକି ତେଲରେ ଭଲ ଭାବରେ ନାଲି ପଡ଼ିଲା ପର୍ଯ୍ୟନ୍ତ ଭାଜିବା। ପୋଟଳ ଭଲସେ ଭାଜି ହେଇସାରିଲା ପରେ ତେଲରେ କାଟିକି ରଖିଥିବା ଆଳୁକୁ ପକେଇକି ଭଲ ଭାବରେ ତାକୁ ମଧ୍ୟ ଭାଜି ନେବା। ଭଲସେ ତେଲରେ ନାଲି ହେଇଯିବା ପରେ ଆମେ ଆଳୁକୁ ତେଲରୁ ଭଲ ଭାବରେ କାଢ଼ି ନେବା। ତାପରେ ଆମେ ମସଲାରେ ନେବା ଅଦା, ତା ସହିତ କିଛି ଜିରା, 2ଟା କଟା ହୋଇଥିବା ଟମାଟୋ। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇରେ ତେଲ ପକେଇ ନେଇଛନ୍ତି। ତେଲ ଗରମ ହେବା ପରେ ସେଥିରେ ତେଜପତ୍ର, ଗୋଟା ମସଲା କିଛି ଆମେ ତା ସହିତ ଆଡ଼୍ କରିବା। ସେଥିରେ ଆମେ ବଟା ହୋଇଥିବା ମସଲାକୁ ନେବା। ମସଲାକୁ ନେଇକି ଭଲ ଭାବରେ ତା ସହିତ ଗୋଳେଇବା। ତା ସହିତ ଟମାଟୋ ପିଓରି ମଧ୍ୟ ଦେବା। ଦେଇକି ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ଭଲ ଭାବରେ ଗୋଳେଇ ଚାଲିବା। ମସଲାରେ ଆଡ଼୍ କରିବା ଚିକେନ୍ ମସଲା। ତାପରେ ସେଥିରେ ଦେବା କିଛି ଗରମ ମସଲା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଅଳ୍ପ ହଳଦୀ ପାଉଡ଼ର ଦେଇକି ଭଲ ଭାବରେ ତାକୁ କଷି ନେବା। ତାପରେ ଦେବା ଧନିଆ ପାଉଡ଼ର। ତାପରେ ମସଲାରେ ଅଳ୍ପ ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବେ, ଯେପର୍ଯ୍ୟନ୍ତ ମସଲାଟି ଭଲ ଭାବରେ କଷି ନ ହୋଇସାରିଛି। ଆବଶ୍ୟକୀୟ ମୁତାବକ ଲଙ୍କା ଦେବେ, ରାଗ ଅନୁସାରେ ଆପଣଙ୍କୁ ଯେତିକି ପରିମାଣରେ ରାଗ ଦରକାର। ତାପରେ ଅଳ୍ପ ଦେବା କସ୍ତୁରୀ ମେଥି ପତ୍ର ଦେଇକି ତାକୁ ମଧ୍ୟ ଭଲ ଭାବେ ତା ସହିତ ମିକ୍ସ କରିନେବେ। ପାରୁଥିବେ, ତେଲରୁ ମସଲା ଭଲ ଭାବରେ ଅଲଗା ହୋଇସାରିଛି ଆମର। ଅଳ୍ପ କିଛି ଚାରୁ ମଗଜ ନେଇଯିବା ଗ୍ରାଇଣ୍ଡର ଜାରରେ, ତାକୁ ଭଲ ଭାବେ ପେଷ୍ଟ କରିନେବା। 2ଟା କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଆମେ ମସଲାରେ ଆଡ଼୍ କରିବା। ବାଟିକି ରଖିଥିବା ଚାରୁ ମଗଜର ପେଷ୍ଟକୁ ତା ଦେହରେ ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେବା। ସବୁ ମସଲାକୁ ଭଲ ଭାବରେ ଗୋଳେଇ ଗୋଳେଇକି ଆମେ ତା ସହିତ ମିକ୍ସ କରିନେବା। ମୁତାବକ ଆମେ ସେଥିରେ ପାଣି ଆଡ଼୍ କରିବା। ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବା। ମସଲା ଭଲ ଭାବରେ ହେଇସାରିବା ପରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ତା ସହିତ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଉପର ତଳ କରିକି ମିକ୍ସ କରିନେବା। ଏମିତି ପୋଟଳ ଆଳୁକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ତେଲ ଭଲସେ ବାହାରି ନ ଆସିଛି। ତାପରେ ସେଥିରେ ଆବଶ୍ୟକୀୟ ମୁତାବକ ପାଣି ଦେଇଦେବା। ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତରକାରୀ ଭଲ ଭାବେ ଫୁଟି ଆସିଲା ପରେ, ସେଥିରୁ ଭଲସେ ପାଣି ମରିଯିବା ପରେ ଆମେ ସେଥିରେ ଗୋଲମରିଚ, ଅଳେଇଚ ଗୁଣ୍ଡ ଆଡ଼୍ କରିବା ଆଉ କିଛି ଅଳ୍ପ ଧନିଆ ପତ୍ର ଆଡ଼୍ କରିବା। ଆଡ଼୍ କରିସାରିବା ପରେ ଆମର ବନିଗଲା ପୋଟଳ ଆଳୁ ରସା।